ଏଲରା ସତରେ ବି ତମେ ଜଣେ ଏଲରା ଗୁମ୍ଫାର ନର୍ତ୍ତକୀ। ତମକୁ ଦେଖିଲେ ନା ଦୁଃଖ ସୁଖ ସବୁ ଭୁଲିଯାଏ। ତମେ ଖାଲି କଥା ହେଇର। ଆଇ ଆମର କୋଉ ଗରମ କି? ଶୁଣ ନ୍ୟୁଟନ ସେ ସବୁ କଥା ଛାଡ଼। ଆଗ କହିଲେ ଆମ ମ୍ୟାରେଜ କେବେ ହବ? ଆମ ମ୍ୟାରେଜ ମ୍ୟାରେଜ ନକରି ତ ମତେ ବହୁ ସୁଖରୁ ବଞ୍ଚିତ କରୁଛ ଯେ ମ୍ୟାରେଜ କରିକି ଟେନସନ ନେବି। ତାମାନେ ତମେ ମ୍ୟାରେଜ କରିବନି? ମ୍ୟାରେଜ କରିବି ମନା କରି କେତେବେଳେ? ଆଗ ସାରା ବଡି ସ୍ୱାଧୀନ ବାହାଘର ସରିଯାଉ ତାପରେ ଆମ ମ୍ୟାରେଜ। ଆରେ ଆମ ରିଲେସନ କଥା ବାବାଙ୍କୁ ଜଣେଇ ଦଉଛି। କଣ ହେଲା? ସବୁ କଥାର ଗୋଟେ ସ୍ଥାନ କାଳ ପାତ୍ର ଥାଏ। ସେ ସମୟ ଯାଏ ଆସିନି। ସେ ସମୟ ଆସିଲେ ମୁଁ ନିଜେ ଯାଇ ଆମ ରିଲେସନ କଥାଟା ତମ ବାବାଙ୍କୁ ଜଣେଇବି। ପାଖ ରହିଲା ଅସ୍ପଷ୍ଟଟା ଆହୁରି ବଢିଯାଏ। ଆସ ଆରେ ଆଉ ଟିକେ ପାଖକୁ ଆସ। ଆରେ ଟିକେ ନଟି ନଟି ଖେଳିବା। କହୁଛ ବୋଲି ମୋର ଚାଲି ଯାଉଛି। କାନୁନି ନନସେନ୍ସଟାକୁ ବୁଝେଇ ଦେଇଛନ୍ତି। ମୋ ସହିତ ଆକ୍ସନ ନେଲେ ରିଆକ୍ସନଟା କେତେ ଭୟଙ୍କର ହୁଏ। ଶୁଣ ମୁଁ ନ୍ୟୁଟନ ସନ୍। ଏ ନ୍ୟୁଟନ ସନ୍ ଆକ୍ସନ ରିଆକ୍ସନ ସମାନ ନୁହଁ। 10 ଗୁଣା କରି ଦେଖ ପବିତ୍ର ଭାଇ, ଏଠି ଯାହା ସବୁ କିଛି ଘଟିଗଲା ଏ ସବୁ କେବଳ ତମ ମୋ ଭିତରେ ରହିବା ଉଚିତ। କାହିଁକି ନା ନ୍ୟୁଟନ ହଉଛନ୍ତି ମୋ ବୟଫ୍ରେଣ୍ଡ। ଆରେ ଏ ଲୋକଟା ଭଲ ଲୋକ ନୁହେଁ। ଏ ଲୋକ ସାଙ୍ଗରେ ବିସ୍ତମ ଜୀବନକୁ ନଷ୍ଟ କରିବା ଆଗରୁ ମୁଁ ଏବେ ଯାଇ ବହୁତ ଶୀଘ୍ର କଥା ଜଣେଇଦେବି। ଏବେ ଜଣେଇଦେବି। ପ୍ଲିଜ ପବିତ୍ର ଭାଇ, ନ୍ୟୁଟନ ଆଉ ମୋ ରିଲେସନ ବିଷୟରେ ଘରେ ଜଣେଇଦେଲେ ଘରେ ଗୋଟେ ନିହାତି ଅଶାନ୍ତି ସୃଷ୍ଟି ହେବ। ତେଣୁ ଏ କଥାକୁ ଲୁଚାଇବା ପାଇଁ ତମେ ମୋତେ ଯାହା କହିବ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ତମେ ତ ଆମ ଘରର ଗେଷ୍ଟ ରୁମରେ ଶୋଉଛ ନା, ଯଦି କହିବ ଆଜି ରାତିରେ ତମ ରୁମରେ ପହଞ୍ଚିଯିବି। ୟେସ୍, ମୁଁ ଏଲୋରା ମହାପାତ୍ର। ଡାର୍ଲିଂ, ଆଜି ରାତିକ ପାଇଁ ଏ ଏଲୋରା ମହାପାତ୍ର ଗୋଟା ପଡେ ତମର। ତମେ ମତେ ଥପ୍ପଡ଼ ମାରିଲ। ଏ ଏଲୋରା ମହାପାତ୍ର ଉପରକୁ ତମେ ହାତ ଉଠେଇଦେଲ। ଆରେ ତମେ ଭଉଣୀ ଘରେ ପଡ଼ିଗଲି ଅନଧ୍ୟକ୍ଷ ଗୋଟେ ବୁଲା କୁକୁର। ତମର ପୁଣି ଏତେ ସାହସ। ଓ ସାହସ ତମେ ଦେଖିଲ। ତମରି ଦସ୍ତ ଯେମିତି ଶାସନ କରାଯାଏ ସେଇଟା ପବିତ୍ରତାକୁ ବେଶ ଭଲ ଭାବେ ଜଣା। ମୁଁ ଗୋଟେ
କରୁଛି ଏବେ ଏଇଠି ଦେଖ। ଭାଉଜ ତମେ ମୋର ଚିରାଟେ ଦେଖି ଗୋଟେ କିଛି ବୁଝିପାରୁନ। ଭାଉଜ ଜାଣିଛ ତମେ ଘରେ ନଥିଲା ବେଳେ ତମର ଏଇ ନଷ୍ଟ ଚରିତ୍ର ନ୍ୟାସ୍ତି ପାଇଁ ମତେ ଏକୁଟିଆ ପାଇଁ ମୋ ସହିତ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲା। ମିତ୍ର ତୁ ସସ୍କା ଭାଇ ମୁଁ ବଜାର ଯାଇଥିଲି ଆଉ ବଜାର ଫେରି ଦେଖି ତ ହେଲୁ ନା ବୁଧ କଦଳୀରେ ମୋ ବାପା ନାଗର ସାପ ନୁହଁ ପୋଖର ସାପ ବସି ତତେ ପବିତ୍ର ତୋର ଏତେ ସାହସ ମୋ ଭଉଣୀ ସହିତ ତୁ ଛାଡ଼ିବିନି ତୋତେ ଆଜି ମୁଁ ଛାଡ଼ିବିନି ତୋତେ ଆଜି ମାରୁ ମାରୁ ମାରିଦେବେ। ବିଶ୍ୱାସ କର ମୋ ପବିତ୍ର କେବେ ସେମିତି କାମ କରିନଥିବ। କୋଉଟା ଗୋଟେ ଭୁଲ ହୋଇଯାଇଛି। ତମେ ରାସ୍ତାରେ ଗଲାବେଳେ ଝିଅ ବେଗରେ ବାଟ ଭାଙ୍ଗି ଚାଲିଯାଏ ସେ ପୁଣି ଲଡ଼ାକୁ ଭାଉଜ ତାମାନେ କଣ ମିଛ କହୁଛି ମୁଁ? ଭାଉଜ ତମେ ବି ତ ଗୋଟେ ନାରୀ ଆଉ ଗୋଟେ ଝିଅ ପିଲା। ତମେ ନିଜେ ଥରେ ଭାବିଲ ଗୋଟେ ଝିଅ ତା ଚରିତ୍ରକୁ ନେଇ କଣ କେବେ ମିଛ କହିପାରେ? ଏବେ ମୁଁ ଠିକ ବୁଝିପାରୁଛେ ପରିବାର ଛୋଟ ଲୋକମାନଙ୍କୁ ମୁଣ୍ଡରେ ବସିଲେ କଣ ହୁଏ। ଏ ପବିତ୍ର ଯଦି ଆଇନ ହାତରୁ ବଞ୍ଚିବାକୁ ଚାହୁଁଛୁ ଚୁପଚାପ ମୋ ଭଉଣୀର ଗୋଡ଼ ଧରି କ୍ଷମା ମାଗ ନହେଲେ ପିଟି ପିଟି ତୋ ପିଠିରୁ ଛାଲ ଉତାର ଦେବେ। ଆରେ ଭୁଲ ମାଗ ଆରେ ଭୁଲ କରି ଯେତେବେଳେ ଭୁଲ ମାଗିବି କଣ ପାଇଁ ଗରିବ ଛୋଟ ଲୋକ ତୋ ମୋର କଥା ଶୁଭ ଭାବନି। ପବିତ୍ର ଭଲ କହୁଛି ଭୁଲ ମାଗ ତାହେଲେ ମାର ମୋର ଜୀବନକୁ ମାରିଦେବି। ଭୁଲ ମାଗ କହୁଛି ଭୁଲ ମାଗ। ସେ କଲ ମାରି ମାରି ମତେ ବାହି ଦେ ପିଲାଦିନେ ଦୁଷ୍ଟ ହେଲେ ତୁ ମତେ ବାଡ଼ଉଥିଲୁ ପାଠ ନ ପଢ଼ିଲେ ତାଗିଦ କରୁଥିଲୁ ଏବେ ବାର ମତେ ଯେତେ ମାରିଲେ ମତେ କାଟିବନି। ଆରେ ବା ହେଇଯାଇଛି କାଟିବନି ବିଚ୍ଛେଦ ହଉଛି ହ୍ୟାଲୋ ମିଷ୍ଟର ପବିତ୍ର ନାହା କଣ କହୁଥିଲୁ ଭୁଲ ମାଗିବନି କ୍ଷମା ମାଗିବନି କଣ କଲୁ ଭାଇ ଭୁଲ ମାଗିଲୁ ନାହିଁ କେବେ ଘରକୁ ଆସିବିନି। ବାହାରେ ଆମ ଘରୁ ବାହାରେ କହୁଛି। ତ ପବିତ୍ର କେମିତି ମାଡ଼ ମାରୁଛୁ କାହିଁକି ବୁଲା କୁକୁର ଏଇ ମାଣ ଭୋଗରେ ମୁହଁ ମାରିଛି। ବାପ ଚହେ କମଳାସନ ହବାକୁ ସ୍ୱପ୍ନ ଦେଖୁଛି। ଚାଲି ଯା କହୁଛି ଆଉ କେବେ ଘରକୁ ଆସିବନି। ଚାଲି ଯା ଚାଲିଯିବି ଲୋ ଅପା କେବେ ଆଉ ତୋ ଘରକୁ ଆସିବିନି କେବେ ଆସିବିନି। ହେଲେ ଅପା ଯିବା ଆଗରୁ ତତେ ଗୋଟେ କଥା କହିବି ରାମାୟଣର କଥା। ଥରେ ପ୍ରଭୁ ରାମଚନ୍ଦ୍ର ଜଙ୍ଗଲରେ ବୁଲୁ ବୁଲୁ ବେଙ୍ଗଟେ ତାଙ୍କ ପାଦ ତଳେ ପଡ଼ି ଚନ୍ଦାରେ ଛଟପଟ ହୁଅନ୍ତା। ପ୍ରଭୁ ରାମଚନ୍ଦ୍ର ଏକଥା ଜାଣିପାରି ବେଙ୍ଗ ତାକୁ ନିଜ ହାତକୁ ଆଣି ପଚାରିଲେ ଏ ବେଙ୍ଗ ତୁ ତ ଏତେ କଷ୍ଟ ପାଉଥିଲୁ ଏତେ ଦୁଃଖ ପାଉଥିଲୁ ଏତେ ଯନ୍ତ୍ରଣା ପାଉଥିଲୁ ହେଲେ ମତେ କିଛି କହିଲୁନି କାହିଁକି? ବେଙ୍ଗଟା କଣ କହିଲା ଜାଣିଛୁ ନା ଅପା? ବେଙ୍ଗଟା କହିଲା ହେ ପ୍ରଭୁ ଆପଣ ତ ସୃଷ୍ଟିକର୍ତ୍ତା ପ୍ରାଣକର୍ତ୍ତା ଏ ସଂସାର ସମସ୍ତ ଜୀବ ଜଗତ କୀଟ ପତଙ୍ଗ ଦୁଃଖ ପାଇଲେ ଆପଣଙ୍କୁ ଗୁହାରି କର ଆଉ ଆପଣ ଯଦି ଦୁଃଖ ଦେବେ କଷ୍ଟ ଦେବେ ଯନ୍ତ୍ରଣା ଦେବେ ମୁଁ ଗୁହାରି କରିବି। ପବିତ୍ର ଅପାଲ ବଜାରରୁ ଫେରିଲା ପରେ ଭାଇ ଭଉଣୀ ସାଙ୍ଗ ହେଇ ପଖାଳ ଖାଇବା ବୋଲି କଥା ଦେଇ ଯାଇଥିଲି ହେଲେ ମୋ ପେଟ ପୁରିଗଲା ନା ଅପା ମୋର ପଖାଳ ଖାଇବା ଏ ବାହା କହୁଛି ଚାଲ ଯା ଘରୁ ଆଉ କେବେ ଦୁଆର ମାଡ଼ି ପାରିବୁନି। ବାହା ଯା ଘରୁ ଚାଲିଯିବି ଅପା କେବେ ଆଉ ତ ଘରକୁ ଆସିବିନି କେବେ ଆସିବିନି କେବେ ମୁଁ ଆପଣଙ୍କ ଘରକୁ ଆସିବି।
ହେଲେ ଅପା ଏଇଥିରେ ଗୋଟେ ରାକ୍ଷୀ ଅଛି। କାଲି ରାକ୍ଷୀ ପୂର୍ଣ୍ଣିମା ନା ଆଉ ଗଛ ଦେଖି ଗଛ ଢାଳେ ରାକ୍ଷୀଟାକୁ ବାନ୍ଧିବୁ ଆଉ ଆମେ ତୋ ଭାଇ ହାତରେ ବାନ୍ଧିବୁ। ତୋ ଭାଇ ବଜାରରେ ଗୋଟେ ଶସ୍ତା ଶାଢ଼ୀ ଆଣିଥିଲି ଅପା। ଏ ଗରିବ ଚୁଟୁ ପାଇଁ ତାର ଶସ୍ତା ଉପରେ ଭାବି ଶାଢ଼ୀଟାକୁ ଫୋପାଡ଼ି ଦବୁନି ଲୋ। କାଲି ରାକ୍ଷୀ ପୂର୍ଣ୍ଣିମା ନା ଶାଢ଼ୀଟା ପିନ୍ଧିବୁ। ଏ ଛୋଟ ଗରିବ ଭାଇ ଠାରୁ ଏ ଉପହାରଟାକୁ ଗ୍ରହଣ କରିବୁ। ଏତିକି ତୋ ପାଦ ତଳେ ମୋର ଗୁହାରି। জীবন এমনি কাঠ কাঠে কিয়ে বা কাহাকু দিয়ে ভরে কাছ ভাঙি গলে জড়ি হুয়ে না মন ভাঙি গলে গড়ি হুয়ে না কাছ ভাঙি গলে জড়ি হুয়ে না মন ভাঙি গলে গড়ি হুয়ে না বেসুরা বাজুচি জড়ি মোহরি কুমুরি কাঁদুচি ফুল সপারি কুমুরি কাঁদুচি ফুল সপারি কুমুরি কাঁদুচি ফুল সপারি কুমুরি কাঁদুচি ফুল সপারি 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 ବାବା ମୋ ଭାଇ ଚାଲିଗଲା ବାବା ମୋ ସାନ ଭାଇଟା ଚାଲିଗଲା ବିଚରା ଭୋକର ସମ୍ଭାଳି ପାରିନି କେତେ ଆଶା କରିଥିଲା ମୁଠାଏ ପଖାଳ ଖାଇବ ବୋଲି ହେଲେ ମୁଁ ତାକୁ ଆହାର ନଦେଇ ପାହାର ଦେଲି ବାପା ମୁଁ ତାକୁ ପାହାର ଦେଲି ଆରେ ମା ଏଠି ସବୁ କଣ ଘଟି ଯାଉଛି ମୁଁ କିଛି ବୁଝିପାରୁନି। ମାରାମାରି ତ ଘରୁ ତଳିଦେଲୁ କାହିଁକି? ତାପରେ ତୁ ନିଜେ ଏମିତି କାନ୍ଦୁଛୁ କାହିଁକି? ବାପା ଆପଣ ତ ବହୁତ ପାଠ ପଢିଛନ୍ତି ଅର୍ଧ ପାଠ ଏଇ ଗାଁରେ ଝିଅଟା ଆପଣଙ୍କୁ କଣ ବୁଝେଇବ ତଥାପି ଏତିକି କଥା କହୁଛି ବାପା ଏ ଦୁନିଆରେ ଏମିତି ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ନାହିଁ ବାପା ଯାହାର ଉତ୍ତର ନାହିଁ। ଆରେ ସମ୍ଭବ କୁଆଡେ ବାହାରିଲୁ? ଭୁବନେଶ୍ୱର ଭୁବନେଶ୍ୱର ଯିବୁ କାହିଁକି? କ୍ୟାପିଟାଲ ହସ୍ପିଟାଲକୁ ମୋ ଟ୍ରାନ୍ସଫର ହେଇଯାଇଛି। ମୁଁ ଆଜି ଜଏନ୍ କରିବାକୁ ଯାଉଛି। ଆରେ ମୁଁ ଭାବିଥିଲି କଣ ତୁ କହୁଛୁ କଣ? ଏ ଗାଁ ହସ୍ପିଟାଲରେ ରହି ଗରିବ ଲୋକମାନଙ୍କର ସେବା କରିବୁ ସେଇଥିପାଇଁ ତ ଡାକ୍ତର କରିଥିଲି। ତ ଟ୍ରାନ୍ସଫର ହେଇଗଲା ତୁ ଜଏନ୍ କରିବାକୁ ବାହାରି ପଡିଲୁଣି ଅଥଚ ଆଜି ପର୍ଯ୍ୟନ୍ତ କଥାଟା ମୁଁ ଜାଣିପାରିଲିନି। ବାବା ଆପଣ ଚାକିରିରୁ ରିଟାୟାର କରିସାରିଛନ୍ତି ତେଣୁ ଘରେ ରହିକି ଆପଣ ଆରାମ କରନ୍ତୁ। ତା ଛଡ଼ା ସବୁ କଥାରେ ଆପଣଙ୍କୁ ଇନଭଲ୍ଭ କରିବାଟା ମୁଁ କିଛି ଜରୁରୀ ମନେ କରୁନି। ଆସୁଛି ମୁଁ। ଯିବୁ ଦଉଥିବା ମନ ନାହିଁ ହେଲେ ସାଥିରେ ବୋହୂକୁ ନେଇକି ଯା। ବାବା ନୂଆ ଚାକିରି ଜଏନ୍ କରିନି ତାକୁ ନେଇ ରଖିବି କୋଉଠି? କଣ ନୂଆ ଜାଗା କହୁଛୁ? ଭୁବନେଶ୍ୱରଟା ଆମେରିକା କି ଲଣ୍ଡନ ନୁହଁ। ତା ଛଡ଼ା ଭୁବନେଶ୍ୱରରେ ଆମର ତ ଆପାର୍ଟମେଣ୍ଟ ଅଛି। ତୁ ବୋହୂକୁ ନେଇକି ସେଇଠି ରହିବୁ ପୁଣି ନୂଆ ଜାଗା କଣ? ବାବା ପ୍ଲିଜ୍ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର। ମୋର ଏକ୍ସପ୍ଲାନେସନ୍। ବାବା ପ୍ଲିଜ୍। ଯଦି ଯିବୁ ବୋହୂକୁ ସାଥିରେ ନେଇକି ଯିବୁ। That's my order. ତମେ ଜମା ବ୍ୟସ୍ତ ହୁଅନି ବାପାଙ୍କୁ ବୁଝେଇଦେବି। ମୁଁ ଜାଣିଛି ମୋର ସାଧାରଣ ଗାଉଁଲି ଝିଅ ତମ ସହିତ ଗଲେ ତମ ମାନ ସମ୍ମାନ ଚାଲିଯିବ। ତମେ ଏକୁଟିଆ ଯାଅ ମୁଁ ଘରେ ରହିବି ହେଲେ ମୋର ଛୋଟ ଅନୁରୋଧ ରଖିବ। କଣ? ଆଜି ଶନିବାର ଏ সময়ଟା କାଳ ବେଳା ବାପା କୁହନ୍ତି ଶନିବାର ଘର ଗଲେ ଅମଙ୍ଗଳ ହୁଏ ଅଶୁଭ ହୁଏ ତେଣୁ ଆଦିନଟା ରହିଯାଉ କାଲି ବାହାରିଯିବ। ଜ୍ୟୋତିଷ ଶାସ୍ତ୍ର ବତେଇଲା ଅଶୁଭ ଅମଙ୍ଗଳ କାଳ ବେଳା। ଆମେ ଶୁଣ ଯୋଉଦିନ ତୋ ସହିତ ମୋର ବାହାଘର ହେଲା ସେଇ ଦିନଟା ଥିଲା ମୋ ଜୀବନର ସବୁଠୁ ବଡ କାଳ ବେଳା। ତାଠୁ ବଡ ଅଶୁଭ କି ଅମଙ୍ଗଳ ମୋ ଜୀବନରେ ଆଉ କିଛି ନାହିଁ। କଥା ମାନ ଆଦିନ ରହିଯାଉ କାଲି ବାହାରିଯିବ ଏମିତି କଥା ମାନ। ମୋ
କଥା ଟିକେ ଶୁଣ। ଭଲରେ କହୁଛୁ ବା ଆଗରୁ। ଶୁଣ, ଚେଷ୍ଟା କର। ଆରେ ଆଗରୁ ଓ ମତେ କେବେ ବି ଅଟକେବାକୁ ଚେଷ୍ଟା କରିବୁନି। ଯେତେବେଳେ ଯାହା ଇଚ୍ଛା ହବ ମୁଁ ସେୟା କରିବି। ଆଉ ହଁ, ଭଲ ବୋହୁର ଅଭିନୟ କରି ତୁ ମୋ ବାପାକୁ ଇମ୍ପ୍ରେସ କରିଦେଇ ପାରିବୁ, କିନ୍ତୁ ଏ ସମ୍ଭବ ମହାପାତ୍ରକୁ ମୁଁ କେବେ ବି ନୁହଁ। ଏ ମା ତାରିଣୀ, ତାକୁ ଘଣ୍ଟ ଘୋଡେଇ ରଖିଥାଲ ମା, ତାକୁ ଘଣ୍ଟ ଘୋଡେଇ ରଖିଥା। ଓ ଝିଅଟା ବାହା ହେଇ ଚାଲିଗଲାନି ଯେ ଏ ଘରୁ ଲକ୍ଷ୍ମୀ ଛାଡିଗଲେ। ଆଜି ରାକ୍ଷୀ ପୂର୍ଣ୍ଣିମା, ଆଜି ଯଦି ମୋ ଝିଅ ଗୀତା ଘରେ ଥାନ୍ତା ତାହେଲେ ଭାଇ ଭଉଣୀଙ୍କ ଭିତରେ କେତେ ରାଗ ରୁଷା କେତେ ମାନ ଅଭିମାନ ଲାଗି ଯାଇଥାନ୍ତା। ହେଲେ ଆଜି ଘରଟା ପୁରା ନିସ୍ତବ୍ଧ ସୁନସାନ। ବାପା ଆରେ ପବିତ୍ର, ଆଜି ପୂର୍ଣ୍ଣିମାଟା ତ ଅପା ଘରୁ ଚାଲି ଆସିଲୁ ଯେମିତି। ତୋ ଅପା ତୋ ହାତରେ ରାକ୍ଷୀ ବାନ୍ଧିଛି ନା? ତୁ ତାକୁ ରାକ୍ଷୀ ପାଉଣା କଣ ଦେଲୁ? ପବିତ୍ର, ତୁ କିଛି କହୁନୁ ଯେ? ହଁ ବାପା, ଅପା ସବୁ ଭଲ ନା? ହଁ ବାପା, ଅପା ଭଲରେ ଅଛି ବାପା। ଏତେ ବଡ଼ ଘରେ ବାହା ହେଇଛି ଯେତେବେଳେ ଅପା ଭଲ ରହିବନି କେମିତି? ଆଉ ରାକ୍ଷୀ ବାନ୍ଧିବା କଥା ପଚାରୁଛ ନା? ମୁଁ ବା ମୋ ଅପାର ଜୀବନ, ରାକ୍ଷୀ ନ ବାନ୍ଧି ମତେ କଷ୍ଟ ଛାଡ଼ି ଦେଇଥା। ମୁଁ କଣ ସେଇଟା? ପବିତ୍ର, ତୋ ହାତ ତ ରାକ୍ଷୀ ନାହିଁ। ରାକ୍ଷୀ ନାହିଁ? କାଇଁ ଦେଖୁନୁ? ବାପା, ଅପା ଘରୁ ଆସିଲା ବେଳେ ବସଟା ବହୁତ ଭିଡ଼ ଥିଲା ତ, ରାକ୍ଷୀଟା ଛିଡ଼ିକି କୋଉଠି ଗଳି ପଡ଼ିଛି। ଓହୋ ହୋ, ପବିତ୍ର, ସୂର୍ଯ୍ୟ ମୋ ପିଲାଦିନ ସାଙ୍ଗ, ବହୁତ ବଡ଼ ଲୋକ। ଆଚ୍ଛା, ତୁ ତାଙ୍କ ଘରେ ଏତେ ଦିନ ରହିଲୁ, ସେମାନେ ତତେ ଖାତିର ଦେଲେ ନା ରେ? ହଁ ବାପା, ବହୁତ ଖାତିର କଲେ ବାପା, ବହୁତ ଖାତିର କଲେ। ଏତେ ଖାତିର କଲେ ଯେ ମୁଁ ତାକୁ ସାରା ଜୀବନ ଭୁଲି ପାରିବି। ମାନେ ସାରା ଜୀବନ ସେମାନଙ୍କୁ ଭୁଲି ପାରିବି, ଭୁଲି ପାରିବି। ଶୁଣ, ମୁଁ କଣ ଶୁଣ ନା, ଟୋକାଟା କଣ କାନ୍ଦି କାନ୍ଦି ଚାଲିଗଲା। ଅପା ପାଖରୁ ଫେରିଛି ତ ମନଟା ଜମା ଭଲ ଲାଗୁନଥିବ। ତାର ଗୋଟେ ଚିଠି ଆସିଥିଲା ଦବାକୁ ଭୁଲିଗଲି। ପବିତ୍ର, ଆରେ ଗଲା ମଣିଷ ଖୋଜି ଖୋଜି ହାଲିଆ ହେଲା। ଆରେ ତୁ ଆସିକି ନାହାକ ଘରେ, ଆମ ତୋତେ ତୋ ଘରେ ଖୋଜୁଛୁ। ତୋର କଣ ହଉଛି କହିଲୁ? ଭଣୀ ଟଙ୍କା ଫେରି ଦଉଛୁ, ସାନାଇ ବଜେଇବାକୁ ଯାଉନୁ। ଆରେ ଏମିତି ହେଲେ ଆମେ ଖାଇବା କଣ, ବଞ୍ଚିବା କେମିତି କହିଲୁ? ମରି ଯାଇଥିବା ଲୋକଟା ବଞ୍ଚିବ କଣ ରେ? ସାଙ୍ଗ, ତୋର କଣ ହେଇଛି? ଏଇ ସାଙ୍ଗ, ତୁମେ କିଛି ଜାଣିପାରୁନୁ? ଗୀତା ବାହା ହେଇଗଲା ପରେ ମୋ ମନର ଅବସ୍ଥା କଣ, ସେ କଥା କଣ କିଛି ବୁଝିପାରୁନୁ? ଆରେ ଏ ସାଙ୍ଗ, ଆରେ ମନ ପଡ଼ିଗଲେ ଦୁନିଆ ଦେଖେ, ହେଲେ ମନ ପଡ଼ିଗଲେ କାହାରି କି ପରା ଦେଖାଯାଏନି। ମୁଁ ସିନା ତ ମନର ନିଆଟାକୁ ଦେଖିପାରୁନି, ହେଲେ ତା ତାତିଟାକୁ ମୁଁ ଠିକ ଅନୁଭବ କରିପାରୁଛି। ତଥାପି ତତେ ଗୋଟେ କଥା କହୁଛି ସାଙ୍ଗ, ଆଜିକାଲି ଝିଅମାନଙ୍କ ପ୍ରେମକୁ ଜମା ବିଶ୍ୱାସ ନାହିଁ। ସେମାନେ ଧୋକା ଦେବାରେ ମାହିର। ତେଣୁ ତୁ ଗୀତାକୁ ଭୁଲିଯା ରେ ସାଙ୍ଗ, ଗୀତାକୁ ଭୁଲିଯା। କେମିତି ଭୁଲିଯିବି ରେ ସାଙ୍ଗ? ଯାହାକୁ ବାହା ହେବା ପାଇଁ ସପନ ଦେଖିଥିଲି, ଯାହା ପାଦର ପାଉଁଜିର ରୁଣ ଝୁଣ ଶବ୍ଦ ମୋ ଘର ଅଗଣାରେ ଶୁଭିବ ବୋଲି ସପନ ଦେଖିଥିଲି, ସେ ପାଦ ପରା ଆଉ କାହାର ଏରୁଣି ବନ୍ଧ ଡେଇଁଗଲା। ଯୋଉ ବେଦୀରେ ମୁଁ ଦୋଳ ମୁକୁଟ ପିନ୍ଧି ବସିବା କଥା, ସେ ବେଦୀରେ ପରା ଆଉ କିଏ ବସି ପଡ଼ିଲା। ଆରେ ଏ ସାଙ୍ଗ, ସବୁ କଥା ମୁଁ ବୁଝୁଛି, ହେଲେ ତୁ ଏମିତି ବାୟା ପାଗଳ ପରି ହେଲେ ସାହାନାଇ ବଜେଇବାକୁ ନ ଗଲେ ଆମେ ଚଳିବା କେମିତି କହିଲୁ? ଆମେ ତ ଗରିବ ଲୋକ, ରୋଜଗାର ନହେଲେ ଖାଇବା କଣ, ବଞ୍ଚିବା କେମିତି? ଏଇ ସାଙ୍ଗ, ଆରେ ପଛ କଥାକୁ ପଛରେ ଦେବୁ, ତୁ ପୁଣି ସାହାନାଇ ବଜା, ମୁଁ ପୁଣି ଢୋଲ ବଜେଇବି, ଆମ ସବାରି ଭଡ଼ାକୁ ଦବା, ଆମେ ଖୁସିରେ ରହିବାରେ ସାଙ୍ଗ, ଆମେ ଖୁସିରେ ରହିବା। ଖୁସି? ଖୁସି ମୋ ଜୀବନରେ ନାହିଁ ରେ ସାଙ୍ଗ। ସାଙ୍ଗ, ମୋ ଜୀବନ କେବଳ ଦୁଃଖ, ପୁଳା ପୁଳା ଦୁଃଖ। ଆରେ କଣ ହେଇଛି? ମାଉସୀ, ତମେ ମୋ ସାଙ୍ଗକୁ ଟିକେ ବୁଝେଇ ଦିଅ ମାଉସୀ। ସେ ଯେମିତି ହେଲେ ସାହାନାଇ ବୁଝିବାକୁ ସେଠିକି ଯାଉ, ତାକୁ ବୁଝେଇ ଦବ ମାଉସୀ, ତାକୁ ବୁଝେଇ ଦବ, ବୁଝେଇ ଦବ। ଆରେ সোনা, କଣ ହେଇଛି ତୋର? ଆରେ ଗୀତା ବାହା ହେଇ ଯିବା ଦିନଠୁ ତୁ ଭଲରେ ଗଣ୍ଡେ ଖାଉନୁ କି ଶାନ୍ତିରେ ଗଣ୍ଡେ ବି ଶୋଉନୁ। ଏ ପାଗଳା, ଆରେ କଣ ହେଇଛି? ଏ ବୋଉ,
ଯାହାକୁ ମୋ ନିଜ ଜୀବନଠାରୁ ମୁଁ ଆହୁରି ଅଧିକ ଭଲ ପାଉଥିଲି ସେ ଯେତେବେଳେ ଆଉ କାହାକୁ ବାହାଇ ଚାଲିଗଲା ମୁଁ ଶାନ୍ତିରେ ଖାଇବି କେମିତି, ଶାନ୍ତିରେ ଶୋଇବି କେମିତି? ତାମାନେ ତୁ କଣ ଗୀତାକୁ ଭଲ ପାଉଥିଲୁ? ହେ ଭଗବାନ, ମୋ ମା ହେ ପୁଅର ମନ କଥା ବୁଝି ପାରିଲିନି କେମିତି? ମୋ ପୁଅକୁ ବାହା ହେଇଛି ମୋ ଘରର ବୋହୂ ହେଇଥାନ୍ତା, ରାଣ ନିୟମ ପକେଇ ତାକୁ ଆଉ କାହାକୁ ବାହା ହବାକୁ ରାଜି କରେଇଲି। କନ୍ୟା ସଜେଇ ମୁଁ ତାକୁ ବେଦିକି ପଠେଇଦେଲି। ଏ ହତଭାଗା, ଆରେ ତୁ ଗୀତାକୁ ଭଲ ପାଉଥିଲୁ, ଏ କଥା ମତେ କହିଲୁନୁ କାହିଁକି? କହିଥିଲେ କଣ ହେଇଥାନ୍ତା ବୋଉ? ଗୀତା ସହିତ ତୋର ବାହାଘର ପାଇଁ ମୁଁ ଶାନ୍ତକୁ ନେଉରା ହେଇଥାନ୍ତି, ତାଙ୍କ ଗୋଡ ତଳେ ପଡି ଯାଇଥାନ୍ତି, ଭିକାରୁଣୀ ପରି କାନି ପତେଇ ମୋ ପୁଅର ଭଲ ପାଇବାକୁ ମୁଁ ଭିକ ମାଗିଥାନ୍ତି। ବାଃ ବୋଉ ବାଃ, କେତେ ବଡ ଅଭିନେତ୍ରୀ ତୁ, କେତେ ଆଉ ନାଟକ କରିବୁ? ମାନେ ତୁ ପରା ମା, ପ୍ରକୃତରେ ସେ ହଉଛି ମା ଯିଏ ପୁଅର ଆଖିକୁ ଦେଖି ତା ମନ କଥା ବୁଝିପାରେ। ପ୍ରକୃତରେ ସେ ହଉଛି ମା ଯିଏ ପୁଅର ମୁହଁକୁ ଦେଖି ତା ପେଟର ଭୋକକୁ ଜାଣିପାରେ। ତୁ ମତେ ସତ କହିଲୁ ବୋଉ, ମୁଁ ଗୀତାକୁ ଭଲ ପାଉଥିଲି ଏ କଥା ତୁ କଣ ଜାଣି ନଥିଲୁ? କହ ବୋଉ, ତତେ ତ ପୁଅ ସଦାର ନିୟମ। ସଦା ମୁଁ ଜାଣିଥିଲି ଗୀତା ଆଉ ତୁ ପରସ୍ପରକୁ ଭଲ ପାଉଥିଲ ବୋଲି ମୁଁ ଜାଣିଥିଲି। ତାହେଲେ କାହିଁକି କାହିଁକି ଜାଣିଶୁଣି ତୁ ତୋ ପୁଅ ଜୀବନଟାକୁ ନଷ୍ଟ କରିଦେଲୁ? କାରଣ ମୁଁ ଚାହୁଁନଥିଲି ମୋ ସ୍ନେହ ମମତାକୁ ସଉଦା କରିଦେବାକୁ। ମାନେ ଆରେ ସଦା, ପିଲାଟି ଦିନରୁ ପବିତ୍ର ଆଉ ଗୀତାକୁ ମୁଁ ପୁରା ମାର ସ୍ନେହ ଦେଇ ବଢେଇଛି। ସାନ୍ତାଣୀକୁ ଦେଇଥିବା କଥା ରଖିବାକୁ ଯାଇ ଏ ଘର ଭଲ ମନ୍ଦ ସବୁଥିରେ ମୁଁ ଭାଗ ବସେଇଛି। ଆଜି ଯଦି ତୋ ସହିତ ଗୀତାର ବାହାଘର ପାଇଁ ମୁଁ ଶାନ୍ତକୁ କହିଥାନ୍ତି, ଶାନ୍ତି ବି ତ ରାଜି ହେଇଯାଇଥାନ୍ତେ। ହେଲେ ଦୁନିଆ କଣ କହିଥାନ୍ତା? ଦେଖରେ, ଛୁଆ ଦିଟାକୁ ମଣିଷ କରିଥିଲା ବୋଲି ଛୋଟ ଜାତିର କୁସୁମଟା କେମିତି ବଡ଼ ଜାତିର ଝିଅକୁ ତା ଘରକୁ ବୋହୂ କରି ନେଇଗଲା। ଏଇଟା କଣ ମୋ ସ୍ନେହ ମମତାର ପାଉନା ହେଇନଥାନ୍ତା? ବାଃ ବୋଉ ବାଃ, ନିଜର ବଡ ପଣିଆ ପ୍ରମାଣ କରିବାକୁ ଯାଇ ଶେଷରେ ତୁ ଜାଣିଶୁଣି ତୋ ପୁଅର ଜୀବନଟାକୁ ନଷ୍ଟ କରିଦେଲୁ। ସୋନା, ତୁ ଜମା ଭଲ କରିଲ ବୋଉ, ଜମା ତୁ ଠିକ କଲୁନି। ନାଇରେ সোনা, তো বউ যাহা করেছে ঠিক করেছে। ମୁଁ ଜାଣିଛି ତ ଦେଇ, ତମ ଝିଅ ବଡ ଘରେ ବାହା ହେଇଛି, ରାଜ ସୁଖରେ ଥିବ। ମୋ ଭଳି ଗୋଟେ ସାଧାରଣ ମୌରିଆକୁ ବାହା ହେଇଥିଲେ ସେ କଣ ରାଜ ସୁଖ ପାଇଥାନ୍ତା? ମୋ ବୋଉକୁ ଫୁସିଲେଇ ଫାସିଲେଇ ତମ ଝିଅକୁ ଯେତେବେଳେ ବଡ ଘରେ ବାହା କରିଦେଲ, ତାହେଲେ ମୋ ବୋଉ ଠିକ କରିବନି କେମିତି? সোনা, ସେଥିରେ ମୁଁ କେତେ କାକୁତି ବିନତି ହେଇଛି, ମୋ ଭଲ ପାଇବାରେ ମୁଁ ଭିକ ମାଗିଛି। ଆମେ ଆମେ ଗୋଟେ ଛୋଟ ଜାତି କହି ମୋ ଭଲ ପାଇବାକୁ ତମେ ବାଟରେ ଆଡ଼େଇ ଦେଲ। ସୋନା, ତୁ ଟିକେ ଚୁପ ରହ। କାହିଁକି ଚୁପ ରହିବି? କଣ ପାଇଁ ମୁଁ ଚୁପ ରହିବି? ମତେ ଆଜି କହିବାକୁ ଦେ। ଦେଇ, ଆମେ ପରା ଛୋଟ ଜାତି। ଏଇ ଛୋଟ ଜାତିର ସ୍ତ୍ରୀ ଲୋକଟା ରାନ୍ଧି ମାରିଦେଲେ ତମେ ବାପ ପୁଅ ଝିଅ 3 ଜଣ ଯାକ ଖାଅ। ଏଇ ଛୋଟ ଜାତିର ସ୍ତ୍ରୀ ଲୋକଟା ତମ ଘରେ ଗୋବର ଲିପି ଦେଲେ ତମ ଘରେ ମାରା ବସେ। ସେତେବେଳେ ଆମେ ଛୋଟ ଜାତି ହେଲୁ, ହେଲେ ତମ ଝିଅ ସାଙ୍ଗରେ ଯେତେବେଳେ ବାହାଘର କଥା ପଡିଲା ସେତେବେଳେ ଆମେ ଛୋଟ ଜାତି ହେଲୁ। ତୁ ମତେ ଭୁଲ ବୁଝୁଛୁ ରେ সোনা। ମୁଁ ଯାହା କରିଛି ତୋ ମଙ୍ଗଳ ପାଇଁ କରିଛି। କି ମଙ୍ଗଳ ଶାନ୍ତେ? ମୋ ପୁଅର ଅବସ୍ଥା କଣ ହେଲାଣି ଟିକେ ନିଜ ଆଖିରେ ଦେଖ। ତଥାପି ତୋ ପୁଅଟା ବଞ୍ଚିଛି କୁସୁମ। ମୋ ଝିଅକୁ ବାହା ହେଇଥିଲେ ସେ ମରି ଯାଇଥାନ୍ତା। ତୁ କହ, ବାହା ହେଇ ଦୁଃଖରେ କଥା ସହି ପାରିଥାନ୍ତ? ମାନେ ମୋ ଝିଅର ଜାତକ ଗଣନା କରି ମୁଁ ଦେଖିଛି ତା କପାଳରେ ବୈଧବ୍ୟ ଯୋଗ ଅଛି। ତାକୁ ଯିଏ ବାହା ହବ ସିଏ ମରିବ। ତୁ କହ, সোনা କଣ ତୋ ପୁଅ ମୋ ପୁଅ ନୁହଁ? ଏସବୁ କଥା ମୁଁ ଜାଣିଲା ପରେ ମୁଁ ଜାଣିଶୁଣି ମୋ ଝିଅ ସହିତ ତା ବିବାହ କରି ତା ମରଣକୁ ମୁଁ ଆମନ୍ତ୍ରଣ କରିଥାନ୍ତି କେମିତି? ଶାନ୍ତେ, ତମେ ବହୁତ ପାଠ ପଢିଛ। ଜ୍ୟୋତିଷ ବିଦ୍ୟାରେ ତମ ସହିତ ତୁଳନା ହବାକୁ ଏ 7 ଖଣ୍ଡ ଗାଁର କେହି ନାହାନ୍ତି। ବଡ ନାହକ ତମେ। ହେଲେ ମୁଁ ତ ମୂର୍ଖ ସ୍ତ୍ରୀ ଲୋକଟିଏ,
ଜ୍ୟୋତିଷ ପାଠ କଣ ମୁଁ ଜାଣିନି, ହେଲେ ମୋ ମୂର୍ଖ ମୁଣ୍ଡରେ ମୁଁ ଏତିକି ଜାଣିଛି, ମୋ ପୁଅର ଯଦି ମୃତ୍ୟୁ ଯୋଗ ଥାଏ ତାହେଲେ ତମ ଝିଅକୁ ବାହା ହେଲେ ସେ ମରିବ, ନହେଲେ ବି ସେ ମରିବ। ଆଉ ତମ ଝିଅର ଯଦି ବିଧବା ହବାର ଥିବ, ମୋ ପୁଅକୁ ବାହା ହେଲେ ବିଧବା ହବ, ନହେଲେ ବି ସେ ବିଧବା ହବ। ତାକୁ କିଛି କହିବା ଦରକାର ନାହିଁ। ଅଛି ସରଗକୁ ନିଶୁଣି ନାହିଁ କି ବଡ ଲୋକଙ୍କୁ ବି ଉତ୍ତର ନାହିଁ। ଚାଲ ବୋଉ, ଆମର ଆଉ କିଛି କହିବା ଦରକାର ନାହିଁ। ଚାଲ ଆମେ ଘର ଛାଡି ଚାଲିଯିବା। ଚାଲ। କଣ କହିଲୁ ସନା? ତମେ ମାନେ ଘର ଛାଡି ଚାଲିଯିବ? ଆରେ ତମେ ମାନେ ଘର ଛାଡି ଚାଲିଗଲେ ଇଏ ଘରେ ରୋଷେଇ ହବ କେମିତି? ଆମେ ବାପ ଦିନ ଖାଇବୁ କଣ? ଆରେ ମାର୍ଗଶିର ମାସ ଗୁରୁବାରରେ ଏ ଘରେ ବାଣ ବସିବ କେମିତି? କାର୍ତ୍ତିକ ପୂର୍ଣ୍ଣିମାରେ ଆକାଶ ଦୀପ ଉଠିବ କେମିତି? ଏ କଥା ତମେ ବୁଝିବ, ସେ କଥା ବୁଝିବା ମୋର ଦରକାର ନାହିଁ। ମୋ ବୋଉ ଏଠିକି ଆସିଲେ ମୁଁ ବି ଏଠିକି ଆସିବି। ମୁଁ ଏଠିକି ଆସିଲେ ଗୀତା କଥା ମୋର ବହୁତ ମନେ ପଡିବ। ଏ ବୋଉ ଚାଲ, ମୁଁ ଆଉ ମହିଳା ଟଙ୍କା ଫେରେଇ ଦେବିନି। ମୁଁ ପୁଣି ସାହାରେ ବଜେବି। ତତେ ନେଇ ମୁଁ ସହରକୁ ଚାଲିଯିବି, ବହୁତ ଟଙ୍କା ରୋଜଗାର କରିବି। ତତେ ମୁଁ ପର ଘରେ ବାସି ପାଇନି କରିବା ପାଇଁ ପଠେଇବି। ସନା କଣ କହିଲୁ? ପର ଘର? ଆମେ ସବୁ ତୋ ପାଇଁ ପର। ତୁ ଆମକୁ ପର କରିଦେଲି ନା? ମୁଁ ତମକୁ ପର କରିଦେଇନି ତ ଦେଇ। ନିଜ ଛାତି ଉପରେ ହାତ ରଖି ନିଜକୁ ପଚାର, କିଏ କାହାକୁ ପର କରିଦେଇଛି? ସମ୍ପର୍କ ସୁରକ୍ଷାକୁ କିଏ କାଳି ଅଟାରେ ଛିଣ୍ଡାଇ ଦେଇଛି? ଏ ବୋଉ, ତୁ ଏଠୁ ଚାଲୁ ଯିବା। ଏଠି ରହିଲେ ମୋ ଛାତି ଭିତରେ ଧରିଥିବା ନିଆଁଟା ଆହୁରି ଜୋରରେ ଜଳିବ। ମୋ କଲିଜାରେ ବହୁଥିବା ରକ୍ତଟା ଆହୁରି ଜୋରରେ ବହିବ। ମୁଁ ପାଗଳ ହେଇଯିବି ବୋଉ। ଏଠି ରହିଲେ ମୁଁ ପାଗଳ ହେଇଯିବି। ଚାଲ ଯିବା, ଚାଲ। ସତରେ ତ ପୁଅ କଥାରେ ଏ ଘର ଛାଡି ଚାଲିଯିବୁ? ଶାନ୍ତି ସ୍ୱାମୀ କି ହରେଇଛି, ସାହା ଭରସା ବୋଲି କହିଲେ ଓରେ ସୋନାଟା ତାକୁ ଛାଡ଼ିଦେଲେ ଏ ଦୁନିଆରେ ମୋର ଆଉ ନିଜର ନେଇ କେହି ନାହାନ୍ତି। ତମେ ତ ଦେଖୁଛ ସେ ଯେମିତି ବାଇଆଙ୍କ ପରି ହଉଛି। ତାର ଯଦି କିଛି ଭଲ ମନ୍ଦ ହେଇଯାଏ ତାହେଲେ ମୁଁ କାହା ମୁହଁକୁ ଚାହିଁ ବଞ୍ଚି ରହିବି? ପାରିବିନି ଶାନ୍ତି, ମୁଁ ପାରିବିନି। ମୋର ମୋ ଧନ ସହିତ ମୁଁ ସବୁ ନ ପାଇ ଏ ଘର ଛାଡ଼ି ଚାଲିଯିବି। ମାଉସୀ, ଗୋଟେ ପୁଅକୁ ମାରିଦେଇ ଆଉ ଗୋଟେ ପୁଅ ସାଙ୍ଗରେ କୁଆଡେ ଚାଲି ଯାଉଛୁ? ଏ ମାଉସୀ, ତୋ ବଳଦକୁ ଟିକେ ଦେଖ ମାଉସୀ। ଏଠି ସଦା ଭାଇ ମୋ ପଛେ ନା, ଏଥିରେ କଣ ମୋ ଝାଳ ଲାଗିନି? ପିଲାଦିନୁ ମା କଣ ଜାଣିନି, ଯେତେବେଳେ ଆଖି ବନ୍ଦ କରି ମା କଥା ଭାବେ ନା, ତୋରି ମୁହଁଟା ମୋ ସାମ୍ନାରେ ମୋ ମା ଯେଉଁଟା ବୋଲି କେବେ ଅନୁଭବ କରି ମତେ ଛାଡ଼ି ନାଇଁ, ମୋ ବୋଉ ଏଠି ରହିପାରିବନି। ଏଇ ମୁହୂର୍ତ୍ତରେ ଆମେ ଘର ଛାଡ଼ି ଚାଲିଯିବୁ। ଚାଲିଯିବି ଏ ଘର ଛାଡ଼ି। ଠିକ ଅଛି, ମୁଁ ଏ ଦୁଆର ମନ୍ଦିରେ ଶୋଇଯାଉଛି, ତମତେ ମାରି ଦେଇ ଚାଲିବା। କାହିଁକି ଏ ବୁଢ଼ୀଟାକୁ ତୁ ଧର୍ମ ସଙ୍କଟରେ ପକଉଛୁ? ମୋ ପାରିବିନି ରେ ଧନ, ଆମ କେବେ ବି ତୋ କଥା ରଖିବାରେ ମାରି ଦେଇ ଚାଲିବା। ଏ ପବିତ୍ର ଆରେ ତାକୁ ଯିବାକୁ ଦେ। ଯା ତୁ ସିଏ, ତତେ ତ ବାପା କି ମଲା ମାର ରାଣ ନୁହ, ଜୀବନରେ ସବୁଠାରୁ ବେଶୀ ଭଲ ପାଉଥିବା ତୋ ଅପା, ସେଇ ଅପାର ରାଣ। ଏମିତି ବଧନ ଚୋରି ହଉନି, ଏମିତି ଯତନ ପାଶ ହଉନି। ଏମିତି ବଧନ ଚୋରି ହଉନି, ଏମିତି ଯତନ ପାଶ ହଉନି। ପରମ ମମତା ପରତ କାଲି
କିଛି ନ କଲେ ମୁଁ ଜାଣିବି କେମିତି? କଣ ତମେ ସତରେ ମୋ ଉପରେ ରାଗିଛ? ହଁ ମୁଁ ରାଗିଛି। ଆରେ କଣ ପାଇଁ? ତମେ ଏତେ ବଡ଼ ବଡ଼ କଥା ମତେ ରୁଚି ରଖିଛ କେମିତି ସମ୍ଭବ? ଆରେ ବାବା କୋଉ କଥା? ତମେ ବାହା ହେଇଛ, ତମର ସ୍ତ୍ରୀ ଅଛି, ଅଥଚ ତମେ କହୁଛ କଣ ତ ବାହା ହେଇନ। ତାପରେ ବି ତମେ ମୋ ସହିତ ଭଲ ପାଇବା ନାଟକ କରି ଚାଲିଛ। ଆରେ ତମେ ଏମିତି କଣ କରୁଛ? ମତେ ବିଶ୍ୱାସ କର, ମୁଁ କଣ ତମେ ହସୁଛ କଣ? ଆରେ କଣ ହେଲା ତୁ? କଣ ଡକ୍ଟର କେମିତି ଚମକେଇ ଦେଲି? ମାନେ ଆରେ ବାବା ତମେ ହଉଛ ମେଡିସିନ ଡକ୍ଟର, ମୁଁ ହଉଛି ହାର୍ଟ ସ୍ପେଶାଲିଷ୍ଟ। ତମେ କେବଳ ଟ୍ୟାବଲେଟ ଆଉ ପାଣି ଔଷଧ ଲେଖିବ, ମୁଁ ତମ ହାର୍ଟ ଭିତରେ ବସି ତମ ସ୍ପନ୍ଦନକୁ ଅନୁଭବ କରିପାରିବି। ତା ମାନେ ଆରେ କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ଆଚ୍ଛା। ତମେ ବାହା ହେଇଛ, ତମର ସ୍ତ୍ରୀ ଅଛି, ହେଲେ ସ୍ୱପ୍ନ ତ କେବେ ସତ ହୁଏ ନା। ଭାବିଲି ତମକୁ ରୀତି ମତ ଚମକେଇ ଦେବି। କଣ ଚମକେଇ ଦେଲି ନା ନାହିଁ? କେମିତି ଲାଗିଲା ମତି? ଓ ମାଇ ଗଡ୍। ଆରେ ତମେ ସତୁ ସତ ଏମିତି ଚମକି ପଡିଲ କାହିଁକି? ମତେ ତ ଲାଗୁଛି ସତୁ ସତୁକା ଆଗରୁ ତମର ଗୋଟେ ସ୍ତ୍ରୀ ଅଛି। ସତେ କହିଲି ଆଉ କେବେ ବି ଏମିତି କଥା କହିବନି। ହେଲା ବାବା ଆଉ କେବେ କହିବିନି ସରି। ଏଇ ଦେଖ ମୁଁ କାନେ ବି ଧରୁଛି, ନାଇଁ, ନାଇଁ। ହେଲେ ତମକୁ ମତେ ସରି କହିବାକୁ ହବ। ମୁଁ ସରି କହିବି ହଁ ନାଇଁ ନାଇଁ କହ କିନ୍ତୁ କାହିଁକି? କାରଣ ହଁ। ତମେ ହଉଛ ଜଣେ ଅନରୋମାଣ୍ଟିକ ଡକ୍ଟର। କଣ କହିଲ? ମୁଁ ଅନରୋମାଣ୍ଟିକ? ହଁ। ଠିକ ଅଛି, ଯଦି ମୁଁ ଅନରୋମାଣ୍ଟିକ ତାହେଲେ ଡକ୍ଟରକୁ ତମେ ପ୍ରେମ କରିପାରିଲ କେମିତି କୁହ? ପ୍ରେମ କରାଯାଏନି ଡକ୍ଟର, ହୁଁ ପ୍ରେମ ହେଇଯାଏ। ଆଚ୍ଛା ଆଷାଢ଼ ପହିଲି ବର୍ଷାରେ ଭିଜିଲା ପରେ ମାଟି ସହିତ ମେଘର ପ୍ରେମ ହୋଇଯାଏ। ବସନ୍ତରେ ମଳେ ପବନ ବହିଲା ପରେ କୋଇଲି ସହିତ ବସନ୍ତର ପ୍ରେମ ହେଇଯାଏ। ଫୁଲଟି ଫୁଟିଲା ପରେ ଭଅର ସହିତ ଫୁଲର ପ୍ରେମ ହେଇଯାଏ। ବାহ ସତୀ ବାହ, ବୁଝିଲ ସତୀ, ମୁଁ ଭାବୁଛି ତମେ ଡକ୍ଟର ନ ହୋଇ କବି କି ଚିତ୍ରକରଟେ ହେଇଥିଲେ ଭଲ ହୁଅନ୍ତା। ହାତରେ ଛୁରୀକି ଗଇଁଚି ନ ଧରି କଲମ ଧରି ତମେ କବିତା ଲେଖନ୍ତ, ରଙ୍ଗ ତୁଳି ନେଇ କାନଭାସରେ ତମେ ଛବି ଆଙ୍କନ୍ତ। ମୁଁ କବି ହେଲି ଆଚ୍ଛା। ତମକୁ ନେଇ କବିତା ଲେଖିବି, ହୁଁ। ଆଉ ମୁଁ ଚିତ୍ରକରଟି ହେଲେ କାନଭାସରେ ତମ ଛବି ଆଙ୍କିବି। କାଇଁ ମୁଁ କଣ ଏତେ ସୁନ୍ଦର? कहे किछि किछि तुम भीतर बोधे आउ किछि अछि। चला